ଜୀବନଙ୍କ ଉପରେ ଆଟାକ୍ ହେଲା ପରେ ପାଟି ଶୁଣି ସମସ୍ତେ ସେଇ ଅଣ୍ଡରଗ୍ରାଉଣ୍ଡ ଚୋରା ବାଟ ଦେଇ ଘରକୁ ଆସିବେ ଏବଂ ସମସ୍ତେ ବ୍ୟସ୍ତ ହୋଇପଡ଼ୁଥିବେ। ତାପରେ ମୋହିନୀ କହିବେ, ମା ଲୋ ମା, ଏ ଟେବୁଲଟାକୁ କିଏ ଏମିତି ତଳେ ପକାଇ ଏଭଳି କଲା? ହଁ। ତାପରେ ସମସ୍ତେ ବ୍ୟସ୍ତ ହୋଇ ଜୀବନକୁ ପଚାରୁଥିବେ ସେ ଠିକ୍ ଅଛନ୍ତି। ସନ୍ଧ୍ୟା ଦେବୀ କାନ୍ଦି କାନ୍ଦି କହିବେ, ଜୀବନ, ଜ୍ୟୋତି ଠିକ୍ କହୁଥିଲା, ତୋ ଜୀବନ ପଛରେ କେହି ଜଣେ ପଡ଼ିଯାଇଛି। ଏଇ ସବୁ କଥା ଲୁଚି ଲୁଚି ପୂର୍ବୀ ଦେଖୁଥିବେ ଏବଂ ଭାବୁଥିବେ ଏଠାରୁ ସେ କିଭଳି ମୁକୁଳି କରି ଯିବେ ଉପରକୁ। ତାପରେ ଜୀବନ କହିବେ, ଏଇଠି ଥିଲା ସେଇ ସ୍ତ୍ରୀ ଲୋକ ଯେ ମୋତେ ମାରିବାକୁ ଚାହୁଁଥିଲା ଏବଂ ମା ଠାକୁରାଣୀ, ମୁଁ ତାକୁ କିଛି ସମୟ ତଳେ ଦେଖିଛି ମଧ୍ୟ, ତା ହାତରେ କିଛି ଜିନିଷ ମଧ୍ୟ ଲକ୍ଷ୍ୟ କରିଛି। ତାପରେ ଜୀବନ ଦେଖୁଥିବେ ଏବଂ ସେହି ସମୟ ମଧ୍ୟରେ ପୂର୍ବୀ ମୁକୁଳି ଯାଇ ସେଇଠାରୁ ପୁଣି ଉପରୁ ସିଡ଼ି ଦେଇ ଚଢ଼ି ଆସି କହିବେ, କ'ଣ ହେଲା ଆପଣମାନେ ଏଠି ସମସ୍ତେ ରୁଣ୍ଡ ହୋଇଛନ୍ତି, କାହାକୁ ଖୋଜୁଛନ୍ତି କି? ଜୀବନ କହିବେ, ହଁ, ମୁଁ ତାକୁ, ମାନେ ସେଇ ସ୍ତ୍ରୀ ଲୋକକୁ ଖୋଜୁଛି ଯିଏ ମୋତେ ମାରିବାକୁ ଚେଷ୍ଟା କରୁଥିଲା। ଏହା ଶୁଣି ପୂର୍ବୀ ପୁରା ହଡ଼ବଡ଼ ହେଇଯିବେ ଏବଂ ପୂର୍ବୀ ନିଜ ଚୁଟିଟିକୁ ସାଇଜ୍ କଲାବେଳେ ଜୀବନ ତାଙ୍କ ହାତର ଚୁଟି ଦେଖିନେବେ ଏବଂ ଚଟକିନା ତାଙ୍କ ହାତ ଧରି କହିବେ, ଏଇ ଚୁଡ଼ିଟି ମୁଁ ଦେଖିଥିଲି, ଏଇ ଚୁଡ଼ିକୁ ମୁଁ ଦେଖିଥିଲି। ଜୀବନ ଜାଣିପାରିବେ ଯେ ଇଏ ହିଁ ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରୁଥିଲେ। ତେବେ ସମସ୍ତେ ଆଶ୍ଚର୍ଯ୍ୟ ହେବେ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ମା ଠାକୁରାଣୀ ଏବଂ ଜ୍ୟୋତି ଅସଲ ଦୋଷୀକୁ ଧରିପାରିବେ ନା ନାହିଁ?